ଭାରତୀ अरे माँ एठी काम करछे तमे सेठी मोबाइल देखुछ अरे माँ को टिके विश्राम करिया ପାଇଁ दियो ତମକୁ କଣ ତମ ମାର କାମ ହିଁ ଦେଖା ଯାଉଛି ମୋ କାମ କିଛି ଦେଖା ଯାଉନି କି? ଭାରତୀ ଅଶୋକ ମୁଁ ତ ଠିକ ଅଛି ତୁ ତାକୁ କାଇଁ ଏତେ କଥା କହୁଛୁ ମୋ କାମ ମୁଁ କରୁଛି ଗଲୁ ଗଲୁ ଟିକେ ବସିଯିବୁ ଗଲୁ ଦେଖୁନ ଦିନଟା ଯାକ କାମ ମୁଁ କରିବି ମା କଣ ଟିକେ ଘର ଓଳେଇ ଦେଲା ବୋଲି ପୁଅର ଦେହ କଣ ହେଇଯାଉଛି ଦିନ ଯାକ ତ ଯାହା ଖଟିକି ଆସିବେ ଯେତିକି ବି ପଇସା ଆଣିବେ ନିଜ ପିଲାଙ୍କ ପାଇଁ ନ ରଖିକି ଆଗ ସାନ ଭାଇ ପାଖକୁ ପଠେଇ ଦେବେ ଆଉ ସେ ବାବୁ କଣ କଲେ ଚାକିରି କରି ବାହାସାହା ହେଇ ପିଲା ଆଉ ଛୁଆଙ୍କୁ ଧରିକି ସହରରେ ଯାଇକି ରହିଲେ ଆଉ ଏଠି ତମେ ମା ପୁଅ କାମ କରିବନି କଣ ମୁଁ ଆଉ ମୋ ମା ଆସି ଏଠି କାମ କରିବୁ ଭାରତୀ ତମେ बहुत किछि कहउछ चुप रहो କାହିଁକି କାହିଁକି ଚୁପ ରହିବି ନା ତମେ ତ କାହାକୁ କିଛି କହିବନି ଆମେ କଣ ଏ ଘରେ ଏକା ରହିବା ସାନର କଣ କିଛି ଅଧିକାର ନାହିଁ କି अरे तमे तार बड़ भाउछ एमिति कथा कहे तमटे लाज लागुनी ଅଶୋକ କହି କହି ବହୁତ କଥା କହିଲୁଣି ତୋର କୁଆଡେ ଯିବା କଥା ଯା ତାକୁ କଣ ଏତେ କଥା କହୁଛୁ ହଉ ମୁଁ ବିଲୁକୁ ଯାଉଛି ବାପା ଆସିଲେ କହିବୁ ସେ ବିଲୁକୁ ଯିବେ ହେଲା ଶୁଣୁ ଶୁଣୁ କଣ ଖାଇଯାଇକିରି ଦିଟା ଯା ଦେଲୁ ଦେଲୁ ବାବା ଗୋଟେ ଚା ଟେ ଦେଲୁ ଚା ହଁ ହଁ ମଉସା ବସ ବସ ମୁଁ ଦଉଛି ତମକୁ ଚା। କଣ ବାପା ଆଉ ବସିବି ଆଉ ଦେଖୁଛୁ ତ ଧାନ ଫାନ ରୁଆ ରୁଇ ହେଇନାଇ କିଆରି ସମସ୍ତଙ୍କର ସଇଲାଣି ଆମର ତ ହେଇନାଇ ଆଉ କଣ ବାବା ବସିବି ଆଚ୍ଛା ମଉସା ତମର ତ ସାନ ପୁଅ ସହରରେ ଅଛି ହଁ ଚାକିରି କରିଛି ହଁ ତ ସେ କିଛି ପଇସା ଦେଲେ ଆପଣ କଣ ମୂଲିଆ ଲଗେଇ କାମ କରିପାରିବେନି? ଆରେ ବାପା ସିଏ ବାହାରେ ଅଛି ତାର ରୋଜଗାର କେତେ ତାର ଛୁଆ ପିଲାଙ୍କୁ ପଢେଇବ ବଜାର ହାଟ କରିବ ନିଜର ଖର୍ଚ୍ଚ ପାଣି ଅଛି ସିଏ କୋଉଠୁ ମତେ ଦବ ତୁ ଛାଡ ଛାଡ ଚା ଟିକେ ଦେଲୁ ମୁଁ ପିଇକିରି ଯାଏ ହଉ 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 ଦଉଛି ମଉସା। ଶାନ୍ତି କୁଆଡେ ଗଲ କଣ ହେଲା ଶାନ୍ତି, କଣ ହେଲା କାହିଁ ଏଡେ ଗୋଟେ ପାଟିରେ ଚିଲେଇଲ କାଇଁ ଚିଲଉଛି କଣ ତମେ ଜାଣିପାରୁନା କଣ ଜାଣିବି ଅଶୋକ କୁଆଡେ ଗଲା ଅଶୋକ ଯାଇଛି ବିଲୁକୁ ପରା କହିଯାଇଛି ବାପା ଆଇଲେ କହିବୁ ବିଲୁକୁ ଯିବେ ସେ ଖାଇକିରି ଯାଇଛି ନାଇଁ ନାଇଁ ସେ ଖାଇକିରି ଯାଇନି ତମର ଯୋଉ ଦାୟିତ୍ଵ ରୋଷେଇ ସଇଲାଣି ନାଇଁ ରୋଷେଇ ସରିନି ଶାଗ ବଇଛି ଭାଜି ଦେବି ଖାଇକିରି ଯିବ ହଉ ହଉ ତ ଶାଗ ଭାଜୁଥା ଏଠି ଭାଜୁଥାଅ ତମେ ଶାଗ ତ ବିଲୁକୁ ଆସ ଖାଇବାକୁ ଆଣିକିରି ରୁହ ରୁହ ପାଣି ବୋତଲ ଟା ନହେଲେ ନେଇଯାଅ पा आउ अल्प अछि तमे टिके रुई दियो मु टिके सेठी बस आइलु आइलु बापा आइलु आइलु हाँ तू तो पानी टोपे पी दे तो माँ तो भाई खाइବାକୁ ଆଣୁଛି ତୁ ଖାଇଦବୁ ତାପରେ କରିଦବା ଯିବା ହେଲା ଚାଲ विक्रम भाई पंगा तू विक्रम भाई पंगा बाबू मार के साथ भूल को बाबू बाबू छाड़ दो मोर भूल को मोर की दोस्त ना भाई झगड़ा पंगा नहीं मोर
ବିକ୍ରମ ଭାଇ ତ ଶୁଣିବୁ ଆଉ ମୁଁ ମୋର ଭୁଲି ଯାଇଛି ମୋର ଦୋଷ କ'ଣ ଆଉ ମୋର ଭୁଲି ଯାଇଛି ଦୋଷ କ'ଣ କଂସାରୀ ଘର ପାରାକୁ କୁଲା ଢାଉ ଢାଉ ଆବେ ତତେ ପରା ମୁଁ କହିଥିଲି ସେ କଲେଜ ପାଖ ଜମିଟା ମୋ ନାଁରେ କରିବାକୁ। ବାବୁ କଲେଜ ପାଖ ଜମିଟାକୁ ଯଦି ଆପଣଙ୍କୁ ଦେଇଦେବି ମୋ ପିଲା ଛୁଆ ଚଳିବେ କେମିତି ମୋ ସଂସାର ଭାସିଯିବ ବାବୁ। ତୋ ଜମିକି ଯଦି ମୁଁ ନ ନିଏ ତାହେଲେ ସେଠି ଲେଡିଜ ହଷ୍ଟେଲ କରିବି କେମିତି? ଆଉ ତୁ କହୁଛୁ ତୋ ପିଲା ଛୁଆ ଭାସିଯିବେ, ଆଉ ଯଦି ତୋ ପିଲା ଛୁଆ ଭାସିଯିବେ ତୋ ଜମିକି ଯଦି ମୁଁ ନ ନେବି ତାହେଲେ ମୁଁ ତ ଭାସିଯିବି ନା କଣ ମାମୁଁ? ବାବୁ ଆପଣ ସେମିତି କଥା କୁହନ୍ତୁ ନାହିଁ, ଯଦି କହୁଛନ୍ତି ଆପଣ ନା ସେ ଜମି କରିଦେବି ବାବୁ। ମାମୁଁ ଭଣଜା ସେ ଜମି ପଟାଟା ତାକୁ ଦିଅ। ହଁ ଦଉଛି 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 କଲମ କୁଆଡେ ଗଲା ଏଇଠି କର ଏଇଠି କର ଏଇଠି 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 ସୁନ୍ଦର ସୁନ୍ଦର କରି ଗେନ୍ଦରା କରନା ମାର ର ମୁଁ ଦେଖିବି କି ସୁନ୍ଦର ଭାବରେ ମାରିଛି ରେ ମାମୁଁ ହଁ ଭଣଜା ଏ ଜମିରେ ଲେଡିଜ ହଷ୍ଟେଲ କାମ ଆରମ୍ଭ କର। ଆରେ ଭଣଜା ଏ ଜମିରେ ଲେଡିସ୍ ହଷ୍ଟେଲ କଲେ ଯେତିକି ଲାଭ ନୁହଁ ତୋ ସାନ ଦାଦାର ଜମିଟାକୁ ହଡପ କରିଦେଲେ ଆମେ ସେଥିରେ ଓଏ ରୁମ୍ କରିବା ଜବର ଲାଭ ଏ ଲାଭରୁ ସେ ଲାଭ ଅଧିକା ସମୟ ଆସିଲେ ସେ ଜମିଟାକୁ ବି ଆମେ ହଡପ କରିଦବା ତ ବାପା ବାପା ମା ନୁହ ଭାଇ ପାଇଁ ଖାଇବାକୁ ଆଣିକି ଆସିଥିଲା ତା ମୁଣ୍ଡ ବୁଲେଇଲା ଗଳି ପଡିଲା ତା ଯେତେ ଡାକିଲେ ସେ ଶୁଣୁନି। ଏବେ ଅଶୋକ ଆଇଲୁ ଆଇଲୁ ତୋ ମାର କଣ ହେଇଛି ଦେଖିଆ ଆଇଲୁ ଆଇଲୁ ଆଦୌରିଆ ଦୌରିଆ ଦୌରିଆ ସାର୍ ସାର୍ ମୋ ମା। ତମ ମା ଆଜ୍ଞା ସାର୍ ସେ ମୋ ମା। ତମ ମାର ଏତେ ବଡ ରୋଗ କେମିତି ଲୁଚେଇ ରଖିଦେଲ? ସାର୍ ସାର୍ ମୋ ମାର କଣ ହେଇଛି ସାର୍? ବ୍ରେନ୍ ଟ୍ୟୁମର ହେଇଛି। ନିହାତି 5 ଲକ୍ଷ ଟଙ୍କା ନ ଯୋଗାଡ଼ କଲେ ତା ମାର ଅପରେସନ ହେଇପାରିବନି। ସାର୍ ଏତେ ଗୁଡେ ଟଙ୍କା ମୁଁ କୋଉଠୁ ଆଣିବି ସାର୍? ମୁଁ ତ ମୂଲ୍ୟ ଶ୍ରେଣୀର ବାପାଙ୍କ ପାଇଁ ମେଡିସିନ ପିଲାମାନଙ୍କ ପାଇଁ ପାଠ ପଢା ଏତେ ଟଙ୍କା ମୁଁ କୋଉଠୁ ଆଣିବି ସାର୍? 2 ଦିନ ଭିତରେ 5 ଲକ୍ଷ ଟଙ୍କା ନ ଯୋଗାଡ଼ କଲେ ତା ମାର କିଛି ବି ହେଇପାରିବ। ସାର୍ କିଛି ତ ଗୋଟେ କରନ୍ତୁ ସାର୍। ମୁଁ ଏବେ ମେଡିସିନ ଲେଖି ଦଉଛି, ଆପଣ କଣ୍ଟିନ୍ୟୁ କରନ୍ତୁ, ଆଜ୍ଞା ପଛରେ ଦେଖିବା। ଆଜ୍ଞା ସାର୍। ହ୍ୟାଲୋ ବାପା। ବାପା ପ୍ରକାଶ କ'ଣ ଆଉ କହିବି ରେ ବାପା, ତୋ ମାଆକୁ ବ୍ରେନ୍ ଟ୍ୟୁମର ହେଇଯାଇଛି। ତୁ ଯେକୌଣସି ଉପାୟରେ ବାପା 2 ଦିନ ଭିତରେ 5 ଲକ୍ଷ ଟଙ୍କା ଯୋଗାଡ଼ କରିକି ଆଣେ, ନହେଲେ ତୋ ମାଆର କିଛି ହେଇଯାଇପାରେ ରେ ବାପା, ତୋ ମାଆର କିଛି ହେଇଯାଇପାରେ। ଏଇଠି ଶୁଣୁଛ କଣ ହେଲା ଯେ ଏମିତି କଣ ଠିଆ ହେଇଯାଇଛ? ତମକୁ କଣ ପଚାରୁଛି ପରା ବୁଝିପାରୁନ? ବାପା ଫୋନ କରିଥିଲେ, କହିଲେ ଯେ ମାଆକୁ ବ୍ରେନ୍ ଟ୍ୟୁମର, ଆଉ ଡାକ୍ତର କହିଛନ୍ତି 2 ଦିନ ଭିତରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ମାଆର ଅପରେସନ ହବ। ବାପା ତମକୁ ପଇସା କଥା କହିଛନ୍ତି? ହଁ, ମତେ ଏବେ ଯିବାକୁ ପଡ଼ିବ ପଇସା ଯୋଗାଡ଼ କରିବା, ଆଉ ଆମେ ତାପରେ ଗାଁକୁ ଯିବା। ଆସୁଛି। ପାଗଳ ହେଇଯାଇଛ ନା କଣ? ଏତେ ଗୁଡେ ପଇସା ତମେ କୋଉଠୁ ଆଣିବ? ସଞ୍ଜନା ଥରେ ବୁଝିବାକୁ ତ ଚେଷ୍ଟା କର। କଣ ବୁଝିବି? ଆରେ ଆମର ଘର ଭଡା ଅଛି, ଖାଇବା ଖର୍ଚ୍ଚ ଅଛି, ପିଲାଙ୍କ ପାଠ ପଢା ଅଛି। ତମେ ଏମିତି କେତେ ଟଙ୍କା ପାଉଛ? ଖବରଦାର ତମେ ପଇସା ଦବନି କି ଗାଁକୁ ଯିବନି। ସଞ୍ଜନା ପ୍ଲିଜ୍। ଓହୋ କଣ ପ୍ଲିଜ୍? ଗାଁରେ ତ ବଡ ଭାଇ ଅଛନ୍ତି, ସେ ତ ସବୁ ବଡ ବଡ କଥା କୁହନ୍ତି। ଗାଁରେ ରହି ସେ ତ ସବୁ ଖାଉଛନ୍ତି। ହଉ ଠିକ ଅଛି, ମୁଁ ଟଙ୍କା ଦେବିନି, କିନ୍ତୁ ଆମେ ଗାଁକୁ ଯିବା, ମାଆକୁ ଦେଖା କରିବା, ସେଠୁ ଆମେ ସିଧା ପଳେଇ ଆସିବା, ଆଉ ସେ ଘରେ ଆମେ ଟୋଟାଲ ରହିବାନି। ହଁ ହଁ ମୁଁ ଯିବି। ସେ ଅପା ସହିତ ମୋର କିଛି କଥା ହବାର ଅଛି।
हे प्रभु मो माँ की भूल करथिला जे ताको एते बड़ रोग देला तार जदि किछि हे जाए हम तबे ना बंची परबेनी प्लीज ता देह भलो कर दे प्रभु भलो कर दियो। आज कौन एठी एते बेले जाके बसिଛ कामକୁ ଯିବନି କି? काम सकाळ 9 रु संध्या 5 पर्यंत जाई काम करूची एमिति केते टंका मिलुची कि सेथिरे पुणी घर खर्च पिलांक पाठ पढ़ा बापांकर मेडिसिन ता धिरे मो माँ एमिति की भूल करथिला जे भगवान ताको एते बड़ रोग देले। ସବୁ ବେଳେ ଖାଲି ମା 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 6 ମାସ ହେଲା ତମକୁ କହିଲେଣି ମୋ ନାକ ଫୁଲାଟା ଭାଙ୍ଗି ଯାଇଛି ଟିକେ ବଦଳେଇ ଆଣ କେବେ ସେଇଟା ଆଣିଛ? ମା ପ୍ରତି ଭଲ ପାଇବାଙ୍କର ଝରି ପଡୁଛି। ଭାରତୀ सी होची मो माँ ता पाई कोन मोर किछि काम करिवार कर्तव्य नै एमिति मो माँ मरण मोहरे लड़ाई करूची भाबियो मो बंधा पड़े के जहा भी करे मो माँ को मु भलो करिवा कथा ही करिवि। रुह बा कौन कहला बंधा पड़ब कौन लोन रे बुड़ी मरिबा पई भलरे कहि दउची जदि तमे लोन कर ताहले मु विष खाइदेबी नले घर छाड़ पड़बी। भारती अनेला तमे सेठी किछि पाटी पिटेबनी जहा कहबार अछि मु कहबी सेठी पूरा एमती चुप हेकि रहबा। ଆଉ ଠିକ ଅଛି ମୁଁ ଏମିତି ଚୁପ୍ ହେଇକି ରହିବି ଏବେ ଖୁସି ତ? ଆସା ଏଇ ମୁଁ କଣ କହୁଥିଲି କି ଯେ ଏବେ ଆମେ ଯୋଉ ଯାଉଛେ ଜାଗା କଥାଟା ଏବେ ପକେଇବା ନା ପରେ ଆସି ପକେଇବା? हाँ हाँ टंका गुराक गछरे पड़ुची ना एमती गाड़ी भड़ा करी आसुथिबा जाउथिबा गाड़ी भड़ा केते हेलानी तमको जानि पारुन आज ही जमी कथाटा पकेइबा। ଆଉ ଠିକ ଅଛି ତମେ ଯାହା କହିବ ମୁଁ ସେଥିରେ ସହମତ। ହଉ ଚାଲ। ମା ତୋର କିଛି ହବନି ମା ତ ପ୍ରକାଶ ଆସିଛି ଆଉ ଗୋଟେ କଥା ଜାଣିଛୁ ତୋ ଦେହ ଖରାପ କଥା ଶୁଣିକି ମୁଁ ନ ଖାଇକି ବିକି ଆସିଛି ଚାଲ ଆମେ ମେଡିକାଲ ଯିବା ଚାଲ। ମା ପାଇଁ ଭଲ ପାଇବା ଝରି ପଡୁଛି ମରି ନାହାନ୍ତି ତମ ମା ବଞ୍ଚିଛନ୍ତି। ଭାଉଜ ଅପା ଆଜି ଯାଇ ତମେ ଟିକେ ଚେଞ୍ଜ ହେଇନ ଚେଞ୍ଜ କେମିତି ହେବେ କୁକୁର ନନ୍ଦେ 12 ବର୍ଷ ହେଲେ ନଳରେ ପୁରେଲେ ସିଧା ହେଇଛି ନା ହବ। ସାନ ଭାଉଜ ଆସିବା ତୁ ସାଙ୍ଗେ ସାଙ୍ଗେ ବଦଳି ଗଲୁ ରହ ତ କଥା ବୁଝୁଛି ସେ ଯାଉ ଖାଲି। ଅପା ତମେ ବହୁତ କଥା କହୁଛ। ଆଲୋ ଆଲୋ ତୁ କୋଉଠି ଉଡିକି ପଡିଥିଲୁ ବା ଏବେ ଆସୁଛୁ ମୋ ମୁହଁରେ କହିବାକୁ? ମୁଁ କୋଉଠି ଉଡିକି ପଡିଥିଲି ତମେ କଣ ଜାଣିନ? ହଁ ଲୋ ତୁ ସେ ସହରର କୋଉ ଅଳିଆ ଗଦାରେ ପଡିଥିବୁ ହେଲା। ଅପା ହାତ ଉଠି ଯିବ। ତୁ ଏତେ ହାତ ଉଠେଇଲା ବାଲାଟା ତୁ ପୁଣି ମୋ ଉପରେ ତୋର ତ ଭାରି ସାହସ ହାତ ଉଠା ତ ଉଠା। ଦେଖିବ ଦେଖିବ ଏସବୁ ବନ୍ଦ କର। ଭାଉଜ ତମେ ମାଙ୍କୁ ଦେଖିବାକୁ ଆସିଛ ନା ଦି ଜଣ ଭିତରେ ଝଗଡା କରିବାକୁ ଆସିଛ ପୁଣି ଏଇ ପରିସ୍ଥିତିରେ? ଭାଇ ତୁ ଏଇଥିପାଇଁ ଆସିଥିଲୁ ଭାଉଜଙ୍କୁ ଝଗଡାରୁ ବନ୍ଦ ନ କରି ତୁ ମଜା ନଉଛୁ? ମୁଁ ଦୟା କରି କହୁଛି ଏଠୁ ସମସ୍ତେ କିଛି ସମୟ ପାଇଁ ପଳାଅ ମୋ ମାକୁ ଏକା ଛାଡି ଦିଅ। ए भणजा भणजा इरे तो मामू डाकुची इयाडे शुणी जा इरे कौन अन्य मनस्क अच्छु ना कौन बा ओहो हाँ दे आइलु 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 मैम नमस्कार। प्रणाम हेला हेला बापा हेला हेला बुढ़ा टिए हिदा आ बापा तू कौन इमिति कौन झड़ी झाड़ी गलणु ना कौन हेइजी कौन हां इरे मु तो आगुरु आइथली देखिथली तू भल हुस्त फुस्त थलु आ इमिति कौन चिंतार झड़ी गलणु ना ना तू किछि लुचौचु मते ना मामू किछि न किछि नुह इरे भणजा मुह को देखिले मु सब कहि देबी तू मो आगरे लुचौचु तो मन रे किछि अछि हां तू जदी तो मामू आगरे कहबू कह न कहले न कह मु तते किंतु किछि बाध्य करबी छाड़ से कथा मामू से किछि न किछि नुह इरे किछि नुह कोन हां अच्छा हौ तू जदी मो आगरे किछि न कहबू न कह मोर किछि दरकार नाही तो मन कथा तोर थाउ मो मन कथा मोर थाउ अच्छा बापा मु से बड़ मा घर आड़े आस्तेली से बड़ मा घर को केही नाहाती कि आ ताको घर आगरे कोन गोटे बड़ ताला झुलछि से माने कुआडे गले कुआडे नाई मामू से 2 दिन हबो तांको झियो घर जाइछ जी घर को किंतु मामू जाई पाइलानी हौ बापा आसीची जेते बेले तम घर आड़ टिके बुली पड़ी पळेबी
ଆଉ ତୋ ମା କ'ଣ ମୋ ଭଉଣୀ ନୁହଁ? ହଉ ବାପା ମୁଁ ଯାଉଛି, ଟିକେ ମାଆକୁ ଦେଖା କରିଦେଇ ଯିବି। ତୋ ବାଟରେ ତୁ ଯା, ମୋର ଦୁନିଆ କାମ ଅଛି। ବାପା ଆସୁଛି। ହଉ ହଉ ଲୋ ବାପା, ଥା ଥା। ଭାଇ ତୁ ଘରେ ରହୁଛୁ, ମା ମରିବାକୁ ବସିଲାଣି, କିଛି ଜାଣିପାରିଲୁନି? ଆରେ ମୁଁ ଯଦି ଜାଣିଥାନ୍ତି ମା ଦେହ ଖରାପ ଅଛି ତାହେଲେ ମୁଁ କଣ ଏମିତି ବସିଥାନ୍ତି? ହଉ ଠିକ ଅଛି, ତୁ ତ ଏବେ ଜାଣିଲୁ, ମାଆକୁ ନେଇକି ଏବେ ଭଲ କର। ଆରେ ଯେତିକି ତ ପଇସା ଥିଲା ସବୁ ନେଇ ମୁଁ ମେଡିକାଲରେ ଖର୍ଚ୍ଚ କଲି। ଆଉ ଏତେ ପଇସା ମୁଁ ଆଣିବି କୋଉଠି? ମାକୁ ମୁଁ ଅପରେସନ କରିବି କହିଲୁ? ତୁ କହ ମୁଁ ଏତେ ଗୁଡେ ପଇସା କୋଉଠୁ ଆଣିବି? ମୁଁ ତ ସହରରେ ରହୁଛି, ତୁ କହ ଜାଣିନୁ ସହରରେ ରହିବା କେତେ କଷ୍ଟ? ମୋର ଖାଇବା ଖର୍ଚ୍ଚ, ରୁମର ଭଡା, ତାପରେ ପିଲାଙ୍କ ପାଠ ପଢା। ତୁ କହ ମୁଁ ଏତେ ଗୁଡେ ପଇସା ମୁଁ କୋଉଠୁ ଆଣିବି? ଏଇ କଥା ନେଇ ମତେ ଉଦାହରଣ ଦଉଛୁ? ଭାଇ ଏଇଟା ଉଦାହରଣ ନୁହେଁ କହୁଛି, ମାଆକୁ ନେଇକି ତୁ ଶୀଘ୍ର ନେଇକି ତୁ ଭଲ କର ହେଲା। ଭଲ କରିବାକୁ ପଡିବ ମାନେ ପଡିବ, ତୁ କାହିଁକିନା ତୁ ଘରେ ରହୁଛୁ ହେଲା। ଭଲ କର, ଘରେ ରହିଲେ କଣ କରିବି? ପଇସା ତ ଯାହା ଥିଲା ମୁଁ ମେଡିକାଲରେ ନେଇ ଖର୍ଚ୍ଚ କରିସାରିଛି। ତୁ ଭଲ କରିବୁ, ତୁ ବହୁତ ବଡ ବଡ କଥା କହୁ। ଭଲ କର ମାନେ ଭଲ କର କହୁ। ଆରେ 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 ତମେ ଏ ସାମାନ୍ୟ କଥା ନେଇକି ତମେ କେହି କାହିଁ ପର୍ଯ୍ୟା କରୁଛ କହିଲ? ତମେ ଜାଣିଛ ତମ ମା ଯେତେବେଳେ ତମେ ଛୋଟିଆ ଛୋଟିଆ ହେଇଥିବ, ଆରେ ତମ ମା କେତେ ଦୁଃଖ କଷ୍ଟ କରି ତମ ଦି ଜଣକୁ ମଣିଷ କରିଛି ତମେ ଜାଣିପାରୁଛ? କେତେବେଳେ ଓଦା କୋନା ଦେଇଛି, ଓଦା କୋନା ଦେଇ ତମ ଦି ଜଣକୁ ମଣିଷ କରିଛି। ସାମାନ୍ୟ ମାଟା ପାଇଁ ଅପରେସନ ହେବା ପାଇଁ ତମେ ଦି ଭାଇ ଏତେ କଜିଆ କରୁଛ? ଆରେ ପ୍ରକାଶ, ତୁ ଜାଣିଛୁ ତମେ ଯେତେବେଳେ ଅଭାବ ଅସୁବିଧାରେ ଥିଲ, ତୋ ମା ସେତେବେଳେ କଣ କରିଛି ଜାଣିଛୁ? ପର ଘରେ ଅଇଁଠା କଂସା ମାଜିକି ତମକୁ ମଣିଷ କରିଛି। ତୁ ସହରରେ ରହି ପାଠ ପଢିଲୁ ବୋଲି, ତୋ ସ୍ତ୍ରୀ ଛୁଆ ପିଲାଙ୍କୁ ଧରି ଯାଇକି ରହିଲୁ ବୋଲି ତୋ ମା ଅପରେସନ ହବ ତାକୁ ଟିକେ ପଚାରୁନୁ? ଠିକ ତମ ଜୀବନରେ ଠିକ। ମାମୁଁ ମୋର ଭୁଲ ହେଇଯାଇଛି, ମୁଁ ଏବେ ବୁଝିପାରୁଛି ମୁଁ କଣ ସବୁ ଭୁଲ କରିଥିଲି। ତୁ କ୍ଷମା କର ଛାଡ ମୋ ଗୋଡ଼ ଛାଡ। ମାମୁଁ, କ୍ଷମା କରିଦିଅ ମାମୁଁ। କ୍ଷମା କରିବି? ମାମୁଁ ଭାଇ ତୁ ବି ମତେ କ୍ଷମା କରିଦେ ଭାଇ, ମୋର ଭୁଲ ହେଇଯାଇଛି ଭାଇ। କିଛି ଗୋଟେ ଉପାୟ ତ କହ, ଗୋଟେ ମାଆକୁ ଆମେ ଭଲ କରିବା ପାଇଁ। ଆରେ ଶୁଣ, ମୋ ମୁଣ୍ଡ ଗୋଟେ ଉପାୟ ଆସିଛି। କଣ? ଶୀଘ୍ର କହ ଭାଇ, ଶୀଘ୍ର କହ ଭାଇ। ଆମ ଏନ୍ଏଚ୍ ସାଇଡରେ ଯୋଉ ଜମିଟା ଅଛି ଆମେ ଚାଲ ତାକୁ ବିକିଦବା, ଆଉ ଆମ ମାକୁ ଭଲ କରିଦବା। ତୁ ଭାଇ ଠିକ କଥା କହିଛୁ, ଚାଲ ଚାଲ ଆମେ ବିକିଦବା, ଚାଲ ଚାଲ ଚାଲ। ଆରେ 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 ଇଏ ତ ବଡ ଅସୁବିଧା ହେଇଗଲା। ଇଏ ଦି ଭାଇ ଯଦି କଲେଜ ପାଖ ଜମିଟାକୁ ବିକି ଦେବେ, ତାହେଲେ ଆମେ ଯୋଉ ଭାବିଥିଲୁ ଓ ରୁମଟା କରିକି ଲାଭ ପରେ ଲାଭ ପାଇବୁ, ତାହେଲେ ତ ଆମେ ଲାଭ ପାଇପାରିବୁନି। ତାହେଲେ କଣ କରିବା? ମାନେ କଣ କରିବା? ଗୋଟେ ମୁଣ୍ଡରେ କିଛି ଉପାୟ କରିବାକୁ ପଡିବ। କଣ ମୁଣ୍ଡରେ ତ ପଶୁନି, ଆଉ କଣ କରିବା? ଏ ମନେ ପଡିଗଲା, ମନେ ପଡିଗଲା। ହ୍ୟାଲୋ ହ୍ୟାଲୋ, ଆରେ ଭଣଜା କୋଉଠି ଅଛୁ? ଆରେ କୋଉଠି ଅଛୁ କହ ଟିକେ, ମୋ ମୁଣ୍ଡ ଖରାପ ହେଇଗଲାଣି। ରେ ଭଣଜା, ତୁ ଗୋଟେ କଥା ଶୁଣିଛୁ? ଶୁଣିନୁ? ଆରେ ତ ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ। ତୋ ଯୋଉ ଦାଦାର ଯୋଉ ଦି ପୁଅ, ସେ ଯୋଉ କଲେଜ ପାଖ ଜମିଟାକୁ ତାକୁ ବିକିବା ପାଇଁ କଥାବାର୍ତ୍ତା ହଉଥିଲେ, ମୁଁ ସେ କଥା ଶୁଣିଛି। ଆଉ ପୁଅ, ଆମେ ତୁ ଯୋଉ କଲେଜ ପାଖ ଜମି ତୋ ଦାଦା ଯୋଉ ପୁଅ ଯୋଉ ଯଦି ବିକି ଦେଲେ, ତାହେଲେ ଆମେ ଯୋଉ ଏ ରୁମ୍ କରିବାକୁ ଚାହୁଁଥିଲୁ, ଲାଭ ପାଇବୁ, ତାପରେ ଲାଭ ପାଇବୁ, ତାପରେ ଲାଭ ପାଇବୁ, ସେ ସ୍ୱପ୍ନ ଭୁଲି ଯା ବାପା, ବୁଝିଲୁ? ଏଥିରେ ଯଦି ତୁ ମୁଣ୍ଡ ନ ଖେଳେଇବୁ, ମାମୁଁ ଭଣଜା ଧିଏ ଯାଇକିରି ବଡ ଦାଣ୍ଡରେ ଥାଳି ଧରି ଭିକ ମାଗିଆ, ବୁଝିଲୁ? ମନେ ରଖିକିରି କାମ କର। ମୁଁ ରହୁଛି। এই টঙ্কা দেবো নেই, টঙ্কা দেবো নেই। এই ইতনা পাইছ তো পঙ্গা নবু তু? হ্যাঁ ପଇସା ଦବ ଭାଇ ଆସ। ଭାଇ ମା ଦେହ ବହୁତ ଖରାପ, ତୋର ଯଦି ବିଶ୍ୱାସ ହଉନି ଦେଖିବୁ ଚାଲେ କହୁଛି।
ମୁଁ ଯଦି ଦେଖେ କେବଳ ଜମି ଦେଖେ। ଆଉ ତୁ କହୁଛୁ ତୋ ମାଆକୁ ଦେଖିବାକୁ ଯିବି? ଆବେ ଏ ଜେଜେ ସିନା ଜମି ତମ ନାଁରେ କରିଦେଲେ, ହେଲେ ତମେ କଣ ଭୋଗିବ? ସେ ଜମି କେବଳ ମୋର, ମାନେ ଏ ବିକ୍ରମର। ନା ତମେ ସେ ଜମି ବିକିବ ନା ସେ ଲୋକ ଜମି କିଣିବ। ଆବେ ଅନେକ କମେ ମାର ଏବେ। ବଡ଼ାଇ ବଡ଼ାଇ ରାତି ପାଇଲେ ସକାଳ ହବ, ଆଉ ସକାଳ ହେଲେ ମାର ଅପରେସନ ହବ। ତୋ ଗୋଡ଼ ଧରୁଛି ବଡ଼ାଇ, ସାନକୁ ମାର ନା। ତୋ ଗୋଡ଼ ଧରୁଛି, ସେ ଟଙ୍କା ବ୍ୟାଗଟା ମତେ ଦେଇଦେ ବଡ଼ାଇ। ତୋ ଗୋଡ଼ ଧରୁଛି ରାତି। ମାର। ବାପା ପଇସା ନେଇକି ଆସିଛି। ବାପା ଆଉ ଡେରି କରିବାନି, ପଇସା ଆମେ ନେଇକି ଆସୁ। ଚାଲ ମାଆକୁ ଆମେ ମେଡିକାଲ ନେଇଯିବା। ଆରେ ଅଶୋକ, ତୋ ମା ଆଉ ନାହିଁ ରେ, ତୋ ମା ମରି ଯାଇଛି ରେ ଅଶୋକ, ତୋ ମା ଆଉ ନାହିଁ। ବାପା ତମେ ମିଛ କହୁଛ, ମୋ ମାଆକୁ ମୁଁ ମେଡିକାଲ ନେଇକି ଯିବି। ଆରେ ତୁ ଛୁଁ ନା, ତୁ କଣ ସହରରୁ ଆସିଛୁ ମାରିଦେବାକୁ ମାଆକୁ ତୋର? ତୁ ଯା ଏଠୁ, ଛୁଁ ନା ତୁ ମାଆକୁ ତୋର। ବାପା ସେମିତି କଥା କୁହନି ବାପା। ନା ତୁ ଏଠୁ ଉଠି ଯା। ଆମକୁ କ୍ଷମା କରିଦିଅ ବାପା, ଆମର ଭୁଲ ପାଇଁ ଆମ ମାଆଟା ଆମକୁ ଛାଡ଼ି ଚାଲିଗଲା। ମତେ ବି କ୍ଷମା କରିଦିଅ ବାପା। ବାପା ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ବୁଝିପାରିଲି। ଏ ଅନେଇଛ କଣ? ତମରି ପାଇଁ ମୋ ମା ଆଜି ମରିଗଲା। କ୍ଷମା ମାଗ ବାପାକୁ କହୁଛି। ବାପା ମତେ କ୍ଷମା କରିଦିଅ ବାପା। ବାପା କ୍ଷମା କରିଦିଅ ବାପା କହୁଛି। ଏ ଅନେଇଛ କଣ? ତମକୁ କହୁଛି ବା, ତମରି ପାଇଁ ମୋ ମା ଆଜି ଚାଲିଗଲା। କ୍ଷମା ମାଗ କହୁଛି ବାପାକୁ। ଆରେ ଅନେଇଛ କଣ? ତମରି ପାଇଁ ମୋ ମାଆଟା ଚାଲିଗଲା। ତଥାପି ମୁଁ ତ ଛଡ଼ା ଆଉ କିଛି ଜାଣେନି। ମାଲୋ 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 ମୋ ଶେଷ ସେ ହେଉ ତୋ ପଣ ତକାନି। ଆଜ୍ଞା ହଁ ସାଙ୍ଗମାନେ, କଥାରେ ଅଛି ପାଖରେ ଯଦି ଥିବ ମା କିଏ ହବ ସାହା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଯଦି ବହୁତ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ ଜରୁର କରିବେ।